କ୍ୟାମ୍ପ ବି ପଡ଼ିଛିନା, ଏଥିପାଇଁ ଏଠି ବହୁତ ଗରିବ ଲୋକ ବି ଅଛନ୍ତି, ତ ଏଠି ଏମିତି ସୁବିଧା ଆଗରୁ କେବେ ହେଇନଥିଲା। ଆଜି ଏଇଠି ଯୋଉ ଏମିତି ସୁବିଧାଟା ଅଛନ୍ତି, ଏଥିପାଇଁ ବହୁତ ଲୋକମାନେ ବହୁତ ସୁବିଧା ପାଇପାରୁଛନ୍ତି, ଆଉ ବହୁତ ବଡ଼ ବଡ଼ ଡକ୍ଟର ମଧ୍ୟ ଆସିଛନ୍ତି, ଆଉ ମେଡିସିନ ବି ମାଗଣା ପୁରା ଦିଆହଉଛି, ଆଉ ବହୁତ ଲୋକ ବି ହେଇଛନ୍ତି। ମୁଁ ଏଠି ଅର୍ଥୋପେଡିକ ଦେଖେଇଲି, ଆଉ ତାପରେ ଡାଇବେଟିସ ର ଦେଖେଇଲି, ତାପରେ ଆମର ସେ ଯୋଉ ଗୋଟେ ଛୋଟ ଛୁଆ ଅଛି ତା ପାଇଁ ସ୍କିନ ର ବି ଦେଖେଇଲି, ଆଉ ଡକ୍ଟର ମାନେ ବି ବହୁତ ଭଲ ଅଛନ୍ତି, ଆଉ ଭଲ ବଡ଼ ବଡ଼ ଡକ୍ଟର ବି ଆସିଛନ୍ତି। କିନ୍ତୁ ଏଠି ଧନକୁଡ଼ାରେ ଗୋଟେ ହସ୍ପିଟାଲ ଅଛି, କିନ୍ତୁ ଏତେ ବଡ ଏମିତି ଭଲ ମେଡିସିନ ଏମିତି ସୁବିଧା କୋଉଠି ବି ନାହିଁ। କିନ୍ତୁ ଯାହା ହଉ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସୁଯୋଗଟା ସମସ୍ତଙ୍କୁ ଦେଇଥିବାରୁ, ଆଉ ଏଇ କ୍ୟାମ୍ପଟା ଆଜି ପକେଇଥିବାରୁ ବିକାଶ ଫାଉଣ୍ଡେସନ ତରଫରୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଏମିତି ଗୋଟେ ଆଣି ସୁଯୋଗ ଦେଇଥିବାରୁ, ବ୍ୟବସ୍ଥା କରିଥିବାରୁ। ସବୁ ଆମର ଇନ ବହୁତ ପଡ଼ାର ଆମର ଅଞ୍ଚଳ ପାଖାପାଖି ଧନକୁଡ଼ା, ଗେଙ୍ଗଟିପାଲି, ଚାରଭାଟି, ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଆମର ଇନ ହେଲ୍ଥ କ୍ୟାମ୍ପ ଫ୍ରିରେ ହଉଛେ। ହଁ, ଆଉ ମୁଇଁ ଧନ୍ୟବାଦ ଦେମି ଆମର ପ୍ରାଇମ ମିନିଷ୍ଟର ଯେ ମୋଦି ଆଜ୍ଞା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଆନୁକୂଲ୍ୟ ଯେନ୍ କ୍ୟାମ୍ପଟା ବହୁତ ବଢ଼ିଆ ଆଗ୍କେ ବି ହେବା ବୋଲି ମୁଇଁ ଆଶା କରୁଛେ। ଆଉ ଇନ ମେଡିସିନ ଫେଡିସିନ ବି ବିନା ମୂଲ୍ୟରେ ଦିଆହଉଛେ। ଡକ୍ଟର ମାନେ ଆଜ୍ଞା ଭଲ, ଯେହେତୁ ଗୋଟେ କ୍ୟାମ୍ପଟା ବହୁତ ଜରୁରତ ଥିଲା, କାଇଣ୍ଡଲି ଗରିବ ଦୁଃଖୀ ଲୋକ ଉପକୃତ ହେଇପାରୁଛନ୍। ଦେଖନ୍ତୁ, ପ୍ରଥମେ ତ ବହୁତ ଧନ୍ୟବାଦ ବିକାଶ ଫାଉଣ୍ଡେସନ ଟ୍ରଷ୍ଟକୁ ଆଉ ତାଙ୍କର ଅଧ୍ୟକ୍ଷଙ୍କୁ ମଧ୍ୟ, କାହିଁକିନା ଆଜି ସବୁଠାରୁ ଉନ୍ନତମାନର ସେବା ସେ ଆଜି ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ପୂର୍ବରୁ, ଆଜି ମଧ୍ୟ ସେଇଟା ସେ ପାଳନ କରିଛନ୍ତି। ଧନକୁଡ଼ା ଅଞ୍ଚଳରେ ସାକ୍ଷୀ ଗୋପୀନାଥ ମଣ୍ଡଳୀ ଆଜି ଯେନ୍ ମାଗଣା ସ୍ୱାସ୍ଥ୍ୟ ସେବାର ସେ ଆୟୋଜନ କରିଛନ୍ତି, ଏଥିରେ ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଠିକି ମହିଳାମାନେ ଆମର ବହୁ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯିଏକି ଗାଇନୋଲୋଜି ବିଭାଗ ଗାଇନିଂ ବିଭାଗକୁ ଅତ୍ୟଧିକ ଖର୍ଚ୍ଚାନ୍ତ ବିଭାଗ, ସେ ବିଭାଗର ଡକ୍ଟର ମଧ୍ୟ ଯୋଗାଇଛନ୍ତି। ଗାଇନିଂର ଡକ୍ଟର ଅଛନ୍ତି, ଅର୍ଥୋପେଡ଼ିକ ହାଡ଼ ବିଭାଗର ଡକ୍ଟର ଅଛନ୍ତି, ଗ୍ୟାଷ୍ଟ୍ରୋ ବିଭାଗର ଡକ୍ଟର ଅଛନ୍ତି, ମେଡ଼ିସିନ ବିଭାଗର ଡକ୍ଟର ଅଛନ୍ତି, ତା ସହିତ ସମ୍ପୂର୍ଣ୍ଣ ମେଡ଼ିସିନ ମଧ୍ୟ ମାଗଣା କରାଯାଇଛି, ଆଉ ଇସିଜି ମଧ୍ୟ ମାଗଣା କରାଯାଉଛି, ସବୁ ପ୍ରକାର ଟେଷ୍ଟ, ସବୁ ପ୍ରକାର କିଟ୍ ମାଧ୍ୟମରେ ଟେଷ୍ଟ ମଧ୍ୟ ମାଗଣା କରିଛନ୍ତି। ବହୁତ ଭଲ ହେଇଛେ, ବହୁତ ଭଲ ହେଇଛେ, ବହୁତ ଗରିବ ଦୁଃଖୀ ଲୋକ ଆସିକରି ବହୁତ ଉପକାର ହଉଛନ୍। ଯାହା ହଉ ଏଇଟା ମରିଛି ଧର୍ମେନ୍ଦ୍ରଜୀଙ୍କ ବହୁତ ଭଲ ଜିନିଷ ହେ, ଆଗକୁ ଟିକେ ବ୍ଲଡ କ୍ୟାମ୍ପ ହେତା, ଶିଶୁମାନଙ୍କୁ ଟିକେ ଛୁଆମାନଙ୍କୁ ଟିକେ ଦେଖରେଖ ହେତା ବୋଲେ ଆହୁରି ଭଲ ହେତା। ଭଲ ଡକ୍ଟର ମାନେ ସବୁ ଅଛନ୍, ଯାହା ହଉ ବହୁତ ବଢ଼ିଆ ହେଉଛେ, ଫ୍ରିରେ ମେଡିସିନ ବି ଦିଆ ହଉଛେ, ଆଗକୁ ବି ଏନ୍ତା ଟିକେ ଟିକେ ହେଲେ ଭଲ ହେତା, ସମସ୍ତେ ଉପକାର ହେତେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।